ଦାୟିତ୍ୱ ଯେତେବେଳେ କାନ୍ଧରେ ଆପେ ଆପେ ଲଦି ହୋଇଯାଏ, ସେତେବେଳେ ବୟସ ଯେତେ ହୋଇଥାଉ ନା କାହିଁକି, ତାକୁ ନିର୍ବାହ କରିବାରେ ଲାଗିପଡ଼େ ମଣିଷ। ସେ ଛୋଟ ହେଉ କି ବଡ଼, ପିଲା ହେଉ ଅବା ବୁଢ଼ା, ସମସ୍ତେ ନିଜ ନିଜର ଦାୟିତ୍ୱକୁ ତୁଲାଇବାରେ ଖୁବ୍ ଜୋରରେ ଲାଗିପଡ଼ନ୍ତି। ଇଏ ହେଉଛି ଚରାମୂଳା ଗ୍ରାମର ସୁମିତ୍ରା ପୂଜାରୀ, ବୟସ ମାତ୍ର 14 ବର୍ଷ। ଯେଉଁ ବୟସରେ ଖେଳକୁଦ କରି କାନ୍ଧରେ ବସ୍ତାନି ଧରି ସ୍କୁଲ ଯିବା କଥା, ସେହି ବୟସରେ ଜୀବନ ଜଞ୍ଜାଳରେ ଛନ୍ଦି ହୋଇଛନ୍ତି ସୁମିତ୍ରା। ବାପାଙ୍କ ମୃତ୍ୟୁ ପରେ ମା ଏମାନଙ୍କୁ ଛାଡ଼ି କେଉଁଆଡ଼େ ଚାଲି ଯାଇଛନ୍ତି, ଆଉ ଏହାପରେ ନିଜ ପାଠପଢ଼ାରେ ଡୋରି ବାନ୍ଧି ଦୁଇ ଛୋଟ ଭାଇଙ୍କୁ ପାଳୁଛନ୍ତି ସୁମିତ୍ରା। ନା ଏମାନଙ୍କୁ ଆହାପଦେ କହିବାକୁ କିଏ ଅଛି, ନା ଏମାନଙ୍କର କିଏ ସାହା ଅଛି। କେବଳ ପାଖ ପଡ଼ିଶାଙ୍କ ସହାନୁଭୂତିରେ ବିତୁଛି ତିନି ଅନାଥ ଶିଶୁଙ୍କ ଜୀବନ। ତିନି ଭାଇ ଭଉଣୀ ଅଛୁ, ମୋର ବାବା 6 ବର୍ଷ ହେଲା ମରି କରି, ମୋର ମା ଆମକେ ଚାଡ଼ି କରି ଫଲେଇଲା, ବୃତ୍ତି କଲି କରି ଯିବୁଛେ, ଆମକେ ପାଠ ପଢ଼ାଇଲେ ଆମେ ଭଲ ମଣିଷ ହେଇପାରୁ। ପାଠ ପଢ଼ିବାକୁ ଇଚ୍ଛୁକ ଥିବା ସୁମିତ୍ରାଙ୍କର ପାଠରେ ଲାଗିଛି ଡୋରି। ଦୁଇ ଭାଇଙ୍କ ପେଟ ଭରିବାକୁ ଶ୍ରମିକ ଭାବେ କାମ କରିବା ପାଇଁ ଗୋଡ଼ କାଢ଼ିବାକୁ ବାଧ୍ୟ ହେଉଥିବା କହିଛନ୍ତି ସୁମିତ୍ରା, ଯାହାକୁ ନେଇ ପାଖ ପଡ଼ୋଶୀ ଓ ଗ୍ରାମବାସୀ ସେମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ପ୍ରଶାସନ ପକ୍ଷରୁ ଏ ଅନାଥ ଭାଇ ଭଉଣୀଙ୍କୁ ରହିବା ଖାଇବା ସହ ପାଠ ପଢ଼ିବା ବ୍ୟବସ୍ଥା କରିବାକୁ ଦାବି ରଖିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଖବର ପାଇ ମୈଦଲପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସେମାନଙ୍କ ଘରକୁ ଆସି ପରିସ୍ଥିତି ଅନୁଧ୍ୟାନ କରିବା ସହ ସମସ୍ତ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେମାନେ ସବୁଦିନ ବହୁତ ଅସୁବିଧାରେ ରହୁଛନ୍ତି, ଓ 6 ବର୍ଷ ହେଲା ତାର ବାପା ମରିଗଲାଣି। ସେ ପାଠ ପଢ଼ିବା ଅବସ୍ଥାରେ କାମ କରୁଛି, କାଠ ପାଇଁ ବି ଯାଉଛି, 1 ବର୍ଷ ହେଲା ସେ ପାଠ ଛାଡ଼ି ଦେଇଛି, ଆଉ ସେ ଛୁଆମାନଙ୍କର ଦେଖାଶୁଣା କରୁଛି। ପ୍ରତିଦିନ ଦେଖୁଛୁ ଆମର ତାଙ୍କୁ ଖାଇବା ପାଇଁ ଅସୁବିଧା, ଡ୍ରେସ୍ ପତ୍ର ଅସୁବିଧା, ସବୁ ଇଏରେ ଅସୁବିଧା ଅଛି ତାଙ୍କୁ ନା। ଆଉ ସେ ସରକାରଙ୍କୁ ଆମେ ଜଣାଉଛୁ, ଆମ ଗ୍ରାମବାସୀ ହିସାବରେ ପିଲାମାନଙ୍କୁ ଭଲ ସ୍କୁଲରେ ନେଇକିନା ତାଙ୍କମାନଙ୍କୁ ସୁବିଧା ଯୋଗାଇ ଦେଲେ ଭଲ ହୁଅନ୍ତା। ତାଙ୍କର ସେ ପିଲାମାନେ ପାଠ ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି, ସେଇଟା ଆମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତରଫରୁ ଜିଲ୍ଲାପାଳଙ୍କୁ ଜଣାଇବି, ତାଙ୍କ ଯେମିତି ପାଠପଢ଼ା ଆଗକୁ ଯିବ। ତିନି ଭାଇ ଭଉଣୀକୁ ଅନାଥ ଆଶ୍ରମରେ ରଖିବାର ବ୍ୟବସ୍ଥା କରିବେ ବୋଲି ତାଙ୍କୁ ଅନୁରୋଧ କରିବୁ। ଭାଗ୍ୟର ବିଡ଼ମ୍ବନା ଓ ଦାରିଦ୍ର୍ୟର କୁଠାରଘାତ ଭିତରେ ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଦେଖୁଥିବା ସୁମିତ୍ରାଙ୍କୁ କେବେ ମିଳିବ ସରକାରୀ ସହାୟତା, ଏବଂ କେବେ ସୁମିତ୍ରା ଓ ତାଙ୍କ ଦୁଇ କୁନି ଭାଇଙ୍କ ଦୁଃଖ ଦୂର ହେବ, ତାକୁ ହିଁ ଅପେକ୍ଷା। ନବରଙ୍ଗପୁରରୁ ସୁମିତ ଘଣ୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।